ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ନିଶା କାରବାରରେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବହୁ ଭାବରେ ବଢ଼ି ଚାଲିଥିବା ବେଳେ ଜିଲ୍ଲାର ଯୁବପିଢ଼ି ଏଥିରେ ପଡ଼ି ବିପଦଗାମୀ ହେଉଥିବା ବେଳେ ଖଟିଖିଆ ମଜୁରିଆ ଲୋକମାନେ ସର୍ବଶାନ୍ତ ହୋଇଯାଉଥିବା ଜିଲ୍ଲାସାରା ଚର୍ଚ୍ଚା ଜୋର ଧରିଛି। ତେବେ ନିଶା କାରବାରକୁ ରୋକିବା ପାଇଁ ବିଭିନ୍ନ ସମୟରେ ଅନେକ ଆନ୍ଦୋଳନ କରି ପ୍ରତିବାଦ କରାଗଲେ ମଧ୍ୟ ଜିଲ୍ଲା ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିବା ବେଳେ ଜିଲ୍ଲା ପୋଲିସ ବିଭାଗ କାଁଭାଁ କିଛି ସ୍ଥାନରେ ଚଢ଼ାଉ କରି ନିଜର କର୍ତ୍ତବ୍ୟ ସମ୍ପାଦନ ସ୍ୱରୂପ କାର୍ଯ୍ୟ କରିଚାଲିଛି। ତେବେ ଗତ ଏକ ମାସ ପରେ ଖଡ଼ିଆଳ ଅଞ୍ଚଳରୁ ଏକ ବଡ଼ ଗଞ୍ଜେଇ ବ୍ୟବସାୟ ଗୋଷ୍ଠୀର ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଏକ କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଥିଲେ। ଆଜି ପୁଣି ମିଳିଛି ଖଡ଼ିଆଳ ପୋଲିସକୁ ଏକ ବଡ଼ ସଫଳତା। ସୂଚନା ମୁତାବକ କୋଣି ସୂତ୍ରରୁ ଖବର ପାଇ ଖଡ଼ିଆଳ ଆଇଆଇସି ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଖଡ଼ିଆଳ ବ୍ଲକ ଐରାଓଡ଼ ଛକ ନିକଟରେ ଚଢ଼ାଉ କରି 2 କୋଟି ମୋଟରସାଇକେଲରେ ଚାଳନ ହେଉଥିବା 480 ବୋତଲ କଫ୍ ସିରପ୍ ସହ 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପଦ୍ମପୁର ଉପଖଣ୍ଡ ଛିନ୍ଦେଇକେଲା ଗ୍ରାମରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ତରଫରୁ ଏକ ରକ୍ତଦାନ ଶିବିର ଛିନ୍ଦେଇକେଲା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଡକ୍ଟର ଜୟଚନ୍ଦ୍ର ଜୀବନରେଖା ରକ୍ତ ସହାୟକ ସଂଘର ଆବାହକ ପତିପାବନ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ଏକ ମହତ ଦାନ, ଏହି ଉଦ୍ଦେଶ୍ୟ ନେଇ ପୁରୁଷ ଓ ମହିଳାମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଜୟଚନ୍ଦ୍ର ଜୀବନରେଖା ରକ୍ତ ସହାୟକ ସଂଘ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଓ ସ୍ଥାନୀୟ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଛାତ୍ରମାନେ ପରିଚାଳନାରେ ସହଯୋଗ କରିଥିଲେ। ଆଜି ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଛିନ୍ଦେଇକେଲା ଯେନ୍ ଆମର ବିଗତ 19 ବର୍ଷ ହେଲା ଅଛେ, ବିଗତ ବର୍ଷେ ରକ୍ତଦାନ ଶିବିର ଅନେକ ହେଇଛେ, ଆଉ ଆଜି ବି ରକ୍ତଦାନ ଶିବିର ହେଉଛେ ଇନ। ଆଉ ଇ ଶିବିରରେ ଆମର ଯେନ୍ ଇ ଅଞ୍ଚଳର ଗୋଟେ ବଡ଼ ରକ୍ତ ସହାୟତା ସଂଘ ଅଛେ, ଡକ୍ଟର ଜୟଚନ୍ଦ୍ର ଯିଏ ଥିଲେ ସେ ବର୍ତ୍ତମାନ ଆମର ଗହଣରେ ନିନ, ଆଉ ତାଙ୍କର ନାଁରେ ରକ୍ତ ସହାୟତା ସଂଘ କରାଯାଇଛି, ଡକ୍ଟର ଜୟଚନ୍ଦ୍ର ଜୀବନରେଖା ରକ୍ତ ସହାୟତା ସଂଘ। ତାଙ୍କର ସହଯୋଗ, ଏ ଅଞ୍ଚଳର ଯୁବ ଭାଇମାନଙ୍କର ସହଯୋଗ ତଥା ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀର ସମସ୍ତଙ୍କ ସହଯୋଗରେ ଆଜି ରକ୍ତଦାନ ଶିବିର କରାଯାଉଛି। ଆମେ ଜୁନିୟର ରେଡ୍ କ୍ରସ୍ ତରଫରୁ ଇନକୁ ଆସିଥିଲୁ ସହାୟତା ଦେବାର ଲାଗି। ଆଉ ଯେନ୍ମାନେ ଯେନ୍ତା ହେଲେ ବି ଯେନ୍ ମୃତ୍ୟୁବରଣ କରୁଛନ୍, ତାହେଲେ ମାନଙ୍କୁ ରକ୍ତ ଦେବାଟା ଆମର ଲାଗି ଭଲ। ଯେନ୍ତା ହେଲେ ବି ଯେନ୍ମାନଙ୍କୁ ରକ୍ତ ନିପେବାର, ଯେନ୍ମାନେ ଦୁର୍ବଳ ହନ୍, ଯେନ୍ ଦୁର୍ବଳତାରେ ପୀଡ଼ିତ ଅଛନ୍, ଆମେମାନଙ୍କୁ ରକ୍ତ ଦେଇପାରିଲେ ହିଁ ଭଲ। ଆଉ ଏମାନଙ୍କର ଜୀବିତ, ଏମାନଙ୍କର ଜୀବନ ଗୋଟେ ବଞ୍ଚିପାରୁଛି, ଗୋଟେ ଜୀବନଟେ ବଞ୍ଚିପାରୁଛି ପୃଥିବୀରେ। ଆମର ଏଇ ଯେନ୍ ସାଇ ଅନୁଷ୍ଠାନ ତରଫରୁ ଗୋଟେ ରକ୍ତଦାନ ଶିବିର କରାଯାଉଥିଲା। ଆମର ଅନୁଷ୍ଠାନଟା ଦରିଦ୍ର ନାରାୟଣ ସେବା କରାହଉଛି, ଆଉ ରକ୍ତଦାନ ଶିବିର ସଫେଇ କାର୍ଯ୍ୟକ୍ରମ। ପାଲଲହଡ଼ା ଥାନା ଅନ୍ତର୍ଗତ କୁଜାମ ପଞ୍ଚାୟତରୁ ଆରମ୍ଭ ହେଲା ମଦ ବିରୋଧୀ ଜନସଚେତନତା ରାଲି। ସାମିଲ ହୋଇଛନ୍ତି ଶତାଧିକ ମହିଳା। ତେବେ ପାଲଲହଡ଼ାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ମଦ ମାଫିଆଙ୍କ ସଲାସୁତ୍ରାରେ ଚାଲିଛି ବେଧଡ଼କ ମଦ କାରବାର। ବିଭିନ୍ନ ସମୟରେ ବିଭାଗ ପକ୍ଷରୁ ଚଢ଼ା ହୁଏ, ହେଲେ ବଡ଼ ବଡ଼ ମଦ ମାଫିଆମାନଙ୍କୁ ଛାଡ଼ି ଧରାପଡ଼ନ୍ତି ଗାଁର ମଳିମୁଣ୍ଡିଆ ଗରିବ ଲୋକମାନେ, ଯେହେତୁ ମାଫିଆମାନେ ମାସିକ ମୋଟା ଆଙ୍କକୁ ଦେଇ ବାବୁମାନଙ୍କୁ ଖୁସି କରିଦିଅନ୍ତି। ତେବେ ଏଠି ବିଭିନ୍ନ ସ୍ଥାନରେ ବିଭାଗର ସଲାସୁତ୍ରାରେ ଦିନ ଦ୍ୱିପ୍ରହରେ ଜୁଆଖେଳଠାରୁ ଆରମ୍ଭ କରି ମଦ ଗଞ୍ଜେଇ ବ୍ୟବସାୟ ଚାଲିଥିବା ବେଳେ ସବୁ ଜାଣି ମଧ୍ୟ ଚୁପ୍ ରୁହନ୍ତି ଅଧିକାରୀ। ତେବେ କୁଜାମ ଗ୍ରାମରେ 2000ରୁ 2500 ଲୋକ ବସବାସ କରୁଥିବା ବେଳେ ଦୀର୍ଘ ବର୍ଷ ହେଲା ପ୍ରଶାସନର ଆଗୋଚରରେ ବିଭିନ୍ନ ସ୍ଥାନରେ ବେଆଇନ ମଦ କାରବାର ବୃଦ୍ଧି ହେଉଥିବା ବେଳେ ମଦୁଆଙ୍କ ପ୍ରାଦୁର୍ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମର ଗଞ୍ଜାମ ଗ୍ରାମର 2000 କିମ୍ବା 3000 ଲୋକ ବସବାସ କରୁଛନ୍ତି। ତା ବାଦେ ଆମର ଏଇ ଗଞ୍ଜାମ ଗ୍ରାମରେ ଖଜୁରୀ ଗଛ ଠାରୁ ଦେଶୀ ମଦ ଠାରୁ ବି ବିଦେଶୀ ମଦ ଯାକେ ବି ଗଞ୍ଜାମ ଗାଁରେ କାରବାର ହେଉଛି। ତା ସେଇ ମଦପାନ କରି ଏଇ ଆମ ଗଞ୍ଜାମ ଗ୍ରାମର ଲୋକମାନେ ମଦପାନ କରି ଆସି ଘର ଘର ଭିତରେ, ନିଜ ନିଜ ପରିବାର ଭିତରେ ବି ବହୁତ ଅସନ୍ତୁଷ୍ଟ, କଳି ଝଗଡ଼ା, ମାଡ଼ପିଟି ବହୁତ କରୁଛନ୍ତି। ଦେଖନ୍ତୁ, ଆମ ଗଞ୍ଜାମ ଗ୍ରାମର ଲୋକ ସଂଖ୍ୟା 3000ରୁ ଉର୍ଦ୍ଧ ହେବ। ଦୀର୍ଘ ଦିନ ହେଲା ଏଇ ଗାଁରେ ହାଣ୍ଡିଆଠୁ ଆରମ୍ଭ କରିକି ଦେଶୀ ମଦଠୁ ଆରମ୍ଭ କରିକି ପାଉଚ୍ ମଦଠୁ ଆରମ୍ଭ କରିକି ବିଦେଶୀ ମଦ ପର୍ଯ୍ୟନ୍ତ ଚୋରାରେ କାରବାର ହେଉଛି, ଯେଉଁଠିକି ଆମ ଗାଁର ଲୋକ ହେଉଛନ୍ତି ଅଧିକାଂଶ ହେଉଛନ୍ତି ଚାଷୀ ଲୋକ। ସେମାନେ ଆଉ କିଛି ଲୋକ ବି ଅଛନ୍ତି ଯେଉଁମାନେ କି ମୂଲିଆ ଶ୍ରେଣୀର ଲୋକ, ସେମାନେ ଯାହା ପାରିଶ୍ରମିକ ନେଇକି ଆସୁଛନ୍ତି ମୂଲ କରିକି, ସେଥିରୁ ଅଧା ପଇସା ଏମିତି ମଦ୍ୟପାନ କରିକିରି ନିଶା ସେବନ କରିକିରି ଖର୍ଚ୍ଚ କରୁଛନ୍ତି, ପରିବାରରେ ଆସିକି ଅଶାନ୍ତି ସୃଷ୍ଟି କରୁଛନ୍ତି, ନିଜର ସ୍ତ୍ରୀ ଛୁଆ ପିଲାଙ୍କୁ ମଧ୍ୟ ଗାଳି ଗୁଲଜ ମାଡ଼ ମାରିବାରେ ବି ଅବହେଳା କରୁନାହାନ୍ତି। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କ ରାଉରକେଲା ଗସ୍ତ ପରିପ୍ରେକ୍ଷୀରେ ରାଜଗାଙ୍ଗପୁର କଂଗ୍ରେସ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜାତୀୟ କଂଗ୍ରେସ କମିଟିର ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା କଂଗ୍ରେସ ପ୍ରଭାରୀ ମାସ୍ତନ ଅଲିଙ୍କ ସହିତ ପିସିସି ସମ୍ପାଦକ ଶ୍ରୀ ରାଜୁ ଷଡ଼ଙ୍ଗୀ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀ ଗୋଗରୀ ମିଶ୍ର, ଶ୍ରୀ ରଞ୍ଜନ ପାଢ଼ୀ, ଶ୍ରୀ ରାଜନ ଏକା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଶେଷରେ ଜାତୀୟ କଂଗ୍ରେସର ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କ ରାଉରକେଲା ଗସ୍ତକୁ କିପରି ଭାବେ ସଫଳ କରାଯିବ ସେ ବିଷୟରେ ଏଥିରେ ଆଲୋଚନା ହୋଇଥିଲା।
हमारा ये मुख्य उद्देश्य है। राहुल गांधी जी 6 तारीख को राहुल जिला में पधार रहे हैं। इस कार्यक्रम का नाम है परिवर्तन संकल्प समावेश। परिसर जनता से ये अपेक्षा करते हैं परिवर्तन लाओ, पूरा हिंदुस्तान बदला है। और हिंदुस्तान में चौकीदार के नाम से प्राइम मिनिस्टर बना है नरेंद्र मोदी जी ने, चोर निकला है। चाहे राफेल डील, GST, नोटबंदी या टेलीकॉम डिपार्टमेंट या विदेशी से इन्वेस्टमेंट आने में हो, ये सारे चीज़ों में चोर निकला है। ଗ୍ୟାସ୍ ସିଲିଣ୍ଡର ପାଇଁ ଗ୍ୟାସ୍ ହିତାଧିକାରୀମାନେ ଗ୍ୟାସ୍ ଗୋଦାମ ଗୃହ ଆଗରେ ଧାରଣା ଦେବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକ ଗୋପୀନାଥପୁର ଇଣ୍ଡିଆନ ଗ୍ୟାସ୍ ବିତରଣ କେନ୍ଦ୍ରରେ। ଏହି ବିତରଣ ଅଧୀନରେ ଥିବା 22,000 ହିତାଧିକାରୀମାନେ ସଠିକ୍ ସମୟରେ ଗ୍ୟାସ୍ ପାଇପାରୁନାହାନ୍ତି। ଏହାର ମୁଖ୍ୟ ବିତରଣ କେନ୍ଦ୍ରରୁ ଯେଉଁ ପରିମାଣରେ ଗ୍ୟାସ୍ ସେଠାକୁ ଆସୁଛି ତା'ର 10% ହିତାଧିକାରୀମାନେ ପାଉଛନ୍ତି, ଯାହାଫଳରେ ଅବଶିଷ୍ଟ ହିତାଧିକାରୀମାନେ ବାରମ୍ବାର ଏଠାକୁ ଆସି ଫେରିଯାଉଥିବା କହିଛନ୍ତି। ଏପରିକି ଏହି ହିତାଧିକାରୀମାନେ ନିଜ ନିଜର କାମଧନ୍ଦା ବନ୍ଦ କରି ଫେରିଯିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏପରିକି କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ 4.5 କୋଟି ଗ୍ୟାସ୍ ହିତାଧିକାରୀଙ୍କୁ ସଠିକ୍ ଭାବେ ଗ୍ୟାସ୍ ପ୍ରଦାନ କରୁଥିବା ଡିଡିମ ପିଟୁଥିବା ବେଳେ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଏହି ଗୋପୀନାଥପୁର ଇଣ୍ଡିଆନ ଗ୍ରାମୀଣ ଗ୍ୟାସ୍ ବିତରଣ କେନ୍ଦ୍ରରେ। ତେବେ ଏହି ସମସ୍ୟାକୁ ତୁରନ୍ତ କେନ୍ଦ୍ର ସରକାର ବିଭାଗୀୟ କର୍ତ୍ତୃପକ୍ଷ ସମାଧାନ କରନ୍ତି, ନକଲେ ତେବେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଗ୍ୟାସ୍ ହିତାଧିକାରୀମାନେ। ଆରେ 15 ଦିନ ପରେ ବୁକିଂ କରିଥିଲି, ତାପରେ ଆସିଲି ଶୁକ୍ରବାର ଦିନ, ସେ କହିଲେ ଶନିବାର ଦିନ ଗାଡ଼ି ସେଇଠି ଯିବ। ଶନିବାର ଦିନ ଗଲାନି, ପୁଣି ରବିବାର ଦିନ କହିଲା, ଆଜି 8:30 ଫୋନ୍ କଲୁ, ସେ କହିଲେ ଯେ ଆସ ଅଫିସରେ ନେଇଯିବ, ଆସି ତ ବସିଛୁ, ଅଟୋ ଭଡ଼ା କରିକି ଆସୁଛୁ 10 ଥର ଆଉ ଥରକୁରୁ 10 ଥର ଆସିକି ଫେରି ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଗ୍ୟାସ୍ ପାଉନାହାନ୍ତି। ଏଠି ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କର, ସେ କହୁଛନ୍ତି ଆମେ ଯେତିକି ଅର୍ଡ଼ର ଦେଉଛୁ ସେ ହିସାବରେ ଆମକୁ ଗ୍ୟାସ୍ ଯୋଗାଉନାହାନ୍ତି। ଏଇସବୁ ଅସୁବିଧା ସମସ୍ୟା ରହୁଛି, ଲୋକମାନେ ହଇରାଣ ହେଉଛନ୍ତି ବାରମ୍ବାର। ଆଉ ସରକାରଙ୍କ ତ ଯେଉଁ ଉଜ୍ଜଳ ଯୋଜନା ହେଲା, ଆଉ ପ୍ରଧାନମନ୍ତ୍ରୀ ଯେଉଁ ହସ ହସ ଚେହେରା ତାଙ୍କର, ସେଠି ତ ସେ ଯାହା କରିଛନ୍ତି ମାନେ ସେ ହସୁଛନ୍ତି, ଏଇଥିପାଇଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତାଙ୍କ ହଇରାଣଟାକୁ ଦେଖିକି ସେ ହସୁଛନ୍ତି ଆଉ କ'ଣ। ହେଲା ଆମେ ଦେଖୁଛୁ ଇଣ୍ଡିଆନ ଗ୍ୟାସ୍ ତା ସଫିସିଏଣ୍ଟ ଗ୍ୟାସ୍ ଯୋଗାଇ ପାରୁନାହିଁ। ଗତ ଡିସେମ୍ବର ମାସରେ ଆମର 7,000 ବୁକିଂ ହେଇଥିଲା, ସେ ପଠାଇଥିଲେ 3,300 ଗ୍ୟାସ୍, ଏମିତି ରହିଲା ଆମର 3,700 ଗ୍ୟାସ୍ ବୁକିଂ ହେଇଛି। ଗତ ଜାନୁଆରୀ ମାସରେ ଆମର 6,000 ବୁକିଂ ହେଇଥିଲା, ସେ ପଠାଇଲେ 3,600 ଗ୍ୟାସ୍, 2,400 ବୁକିଂ ହେଇକି ରହିଲା। ଏବଂ ଏବେ ଆଜି ଡେଟ୍ ସୁଦ୍ଧା ଫେବୃଆରୀ ମାସରେ 900 ବୁକିଂ ହେଇଛି, ସେ 300 ପଠାଇ ଦେଇକିରି ସେ ଚୁପଚାପ ବସିଛନ୍ତି। ଇଣ୍ଡିଆନ ଅଏଲ୍ ଅଫିସରଙ୍କ ପାଖକୁ ଆମ କଞ୍ଜୁମର ମାନେ ଫୋନ୍ କଲାଠୁ ସେ ଫୋନ୍ ଉଠାଉନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀ ପଡ଼ିଆଠାରେ ଚାଲିଥିବା 33ତମ ଲାଲମଣି ଟ୍ରଫି କ୍ରିକେଟ୍ କ୍ଲବ୍ ଉଦ୍ଘାଟିତ ହୋଇଯାଇଛି। ଫାଇନାଲ୍ ମ୍ୟାଚ୍ରେ ସୋରସନ୍ ରାଞ୍ଚି ଇଷ୍ଟ କୋଷ୍ଟ ରେଲବାଇ ଖୋର୍ଦ୍ଧା ଦଳ ମୁହାଁ ହୋଇଥିଲେ। ରାଞ୍ଚି ଦଳ ଉଭୟ T20 ଓ T10 ମ୍ୟାଚ୍କୁ ଜିତି ଚମ୍ପିଆନ୍ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଭାରତୀୟ କ୍ରିକେଟ୍ ଦଳର ସ୍ପିନ୍ ବୋଲର ପ୍ରଜ୍ଞାନ ଉର୍ଜା, ସିନେ ଅଭିନେତ୍ରୀ ବିଦୁସ୍ମିତା, ଲିପା ପ୍ରମୁଖ ଯୋଗଦେଇ ଉଭୟ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ତା ସହ ବିଜେତା ଦଳକୁ ନଗଦ 50,000 ଏବଂ ଉପବିଜେତା ଦଳକୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ 40,000 ଅଧିକ କ୍ରିକେଟ୍ ପ୍ରେମୀମାନେ ଯୋଗଦାନ ଦେଇଥିଲେ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ବର୍ଷ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନର ହଜାର ହଜାର କର୍ମଚାରୀମାନେ ଦେଇଛନ୍ତି ମହାବନ୍ଦ ଡାକରା। ସୂଚନା ଅନୁସାରେ ଦେଶର ରୁଗ୍ଧ ହୋଇ ଆସୁଥିବା ସ୍ୱାସ୍ଥ୍ୟ ସେବାର ପୁନରୁଦ୍ଧାର ପାଇଁ 2005 ଆରମ୍ଭ ହୋଇଥିଲା ଜାତୀୟ ସ୍ୱାସ୍ଥ୍ୟ ମିଶନ। ସରକାରଙ୍କ ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ଏହି ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀମାନଙ୍କ ଅକ୍ଲାନ୍ତ ପରିଶ୍ରମ ଫଳ ହେଉଛି ଆଜିର ସ୍ୱାସ୍ଥ୍ୟ ବିଭାଗରେ ପରିଲକ୍ଷିତ ହୋଇଥିବା ଆଖିଦୃଶିଆ ଉନ୍ନତି। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ମ୍ୟାଲେରିଆ ଟୀକାକରଣ, TB ଇତ୍ୟାଦିର ସମସ୍ତ ବିଭାଗରେ ଓଡ଼ିଶା ଦେଶରେ 1 ନମ୍ବର ହେବାର ସୌଭାଗ୍ୟ ଅର୍ଜନ କରିଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସେବା ଏହାର ଭୂରି ପ୍ରଶଂସା କରିଛି। ଏହି ପ୍ରଶଂସାର ସମସ୍ତ ଶ୍ରେୟ ରାଜ୍ୟ ସରକାର ନେଉଥିବା ବେଳେ ପ୍ରକୃତରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ମିଶନ ରହି କର୍ମଚାରୀମାନଙ୍କ ଛୋଟ ଛୋଟ ଦାବି ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏନେଇ ସୁବର୍ଣ୍ଣପୁର ରାମେଶ୍ୱର ତ୍ରିବେଣୀ ସଂଗମରେ ଜିଲ୍ଲା ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କର୍ମଚାରୀମାନେ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି। ଆଜିର ନୁହେଁ, ଏଇଟା ବିଗତ 5 ମାସ ଧରି ଏଇଟା ଆରମ୍ଭ ହୋଇଛି। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଏବଂ ମିଶନ ଡାଇରେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେଉଁ 6 ଦଫା ଦାବି ଅଛି ସେଇଟା ପୂରଣ କରିବେ। କିନ୍ତୁ 5 ମାସ ବିତି ଯାଇଥିଲେ ସୁଦ୍ଧା ଆମର କୌଣସି ଦାବି ପୂରଣ ହୋଇପାରିନାହିଁ। ଆମେମାନେ ଦେଖନ୍ତୁ, ଯଦି ବିଗତ ଆମେ କାର୍ଯ୍ୟ ଗୁଡ଼ାକୁ ଯଦି ଆମେ ନଜରକୁ ନେବା, ତାହେଲେ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ଆମର ସବୁଗୁଡ଼ାକ ଯେଉଁ ପ୍ରୋଗ୍ରାମର ଯାହା ଆମର ବାହାରିଛି,
ଆପଣ ଦେଖନ୍ତୁ ମ୍ୟାଲେରିଆ ଏଲିମିନେସନକୁ ଧରନ୍ତୁ 80%ରୁ କମ୍ ହୋଇଛି, ମାତୃ ମୃତ୍ୟୁହାର ଧରନ୍ତୁ, ଶିଶୁ ମୃତ୍ୟୁହାର ଧରନ୍ତୁ, ଟୀକାକରଣ ଦେଖନ୍ତୁ, ସବୁଥିରେ ଆପ୍ରାଣ ଉଦ୍ୟମ ଫଳରେ ଆଜି ଯଦି ଆମର ହେଲ୍ଥକୁ ଯଦି ଆମେ ଉପର ଲେବୁଲ୍କୁ ନେଇପାରିଛେ, ତାର କାରଣ ହେଉଛି ସମସ୍ତ ଶ୍ରେୟ ଏନ୍ଏଚ୍ଏମ୍ର ସମସ୍ତ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍ମାନଙ୍କର ଶ୍ରେୟ ଯିବ। କିନ୍ତୁ ଯେଉଁ ଆମର 6ଟି ଦାବି ଅଛି, ସୁପ୍ରିମକୋର୍ଟ ଦେଖନ୍ତୁ କେବେଠାରୁ ଆରମ୍ଭ କଲାଣି ସମାନ କାମକୁ ସମାନ ଦରମା, କିନ୍ତୁ ସୁପ୍ରିମକୋର୍ଟର ଏହି ନିୟମକୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମାନୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପୁରା ବ୍ଲକ କଅଁରା ଗ୍ରାମରେ ଅଗ୍ନିକାଣ୍ଡ ଘଟି 6 ବଖରା ଘର ସହ ଜଣେ ଆହତ ହୋଇଛନ୍ତି, ତା ସହ 3 ଗୋରୁ ମଧ୍ୟ ଆହତ ହୋଇଛନ୍ତି। ମହାକାଳପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବୈଷ୍ଣବ ବେହେରାଙ୍କ ସହିତ ତାଙ୍କ 3 ପୁଅ ଅଭୟ ବେହେରା, ସଞ୍ଜୟ ବେହେରା, ବିଜୟ ବେହେରାଙ୍କ ଘରର ସବୁ ଆସବାବପତ୍ର ସହ ଖାଦ୍ୟଶସ୍ୟ ସହ ପୋଡ଼ି ପାଉଁଶ ହୋଇଯାଇଛି। କାଲି ବିଳମ୍ବିତ ରାତିରେ ସାନ ଭାଇ ବିଜୟ ବେହେରା ପାରାଦୀପରୁ ଘରକୁ ଫେରିଥିଲା ବେଳେ ଗ୍ୟାସ୍ରେ ଚୁଲାରେ କୁକୁଡ଼ା ମାଂସ ଆଣି ରୋଷେଇ କରିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଗ୍ୟାସ୍ର ପାଇପ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବୈଷ୍ଣବ ବେହେରାଙ୍କ ଘର ଜଳିବା ସମୟରେ 3ଟି ଗୋରୁକୁ ଉଦ୍ଧାର ସମୟରେ ସାମାନ୍ୟ ଆହତ ହୋଇଛନ୍ତି। 3ଟି ଗୋରୁ ମଧ୍ୟ ପୋଡ଼ି ହୋଇ ଆହତ ହୋଇଥିବା ଜଣାପଡ଼ିଛି। ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ସୁରପତାଲ ଗ୍ରାମରେ ରୂପଧାର ୱେଲ୍ଫେୟାର ସୋସାଇଟି ତରଫରୁ ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହାମିଳନ ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଓ ଦ୍ୱିତୀୟ ଦିବସରେ ବିଶିଷ୍ଟ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ କାମ କଲେ ନିଶ୍ଚିତ ଭାବରେ ଆମ ଆଦିବାସୀମାନଙ୍କ ସାଂସ୍କୃତିକ ପରମ୍ପରାକୁ ଆଗେଇ ବଢ଼ିବା ଲାଗିବ ଓ ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିବ ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲା ସେନାପାଲ୍ଲୀ ଥାନା ପୁଲିସ ଅଧିକାରୀ ଏଏସ୍ଆଇ କୃଷ୍ଣ ବଲ୍ଲଭ ଶବରକୁ ଦିନ 11ଟାରେ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ସେନାପାଲ୍ଲୀ ବ୍ଲକ ବରପଦର ଗ୍ରାମର ପୁପ୍ତମ ଛତ୍ରିଆ ତାଙ୍କ ବାପା ନାମରେ ଏକ କେସ୍ ରୁଜୁ କରିଥିବା ବେଳେ 7,000 ଟଙ୍କା ପୋଲିସ ବାବୁ ଲାଞ୍ଚ ମାଗିଥିଲେ। 7,000 ଟଙ୍କା ଲାଞ୍ଚ ଦେବା ସମୟରେ ନୂଆପଡ଼ା ଓ କଳାହାଣ୍ଡି ଡିଏସ୍ପି ଭିଜିଲାନ୍ସ ଅଫିସର ସତ୍ୟବାନ ମହାପାତ୍ର, ଡି ବାସୁଦେବ ରାଓ ଇନ୍ସପେକ୍ଟର ଭିଜିଲାନ୍ସ, ଭବାନୀ ପାଟଣା, ଶିବରାମ ସାହୁ ଇନ୍ସପେକ୍ଟର ଭିଜିଲାନ୍ସ ନୂଆପଡ଼ା ଏବଂ ଭିଜିଲାନ୍ସ ଷ୍ଟାଫ୍ କର୍ମଚାରୀମାନେ ଚଢ଼ାଉ କରି ଜବତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଖରଜୁଆ ଗ୍ରାମ ପଞ୍ଚାୟତର ବାଘପାଲି ଓ ନୂଆବସ୍ତି ଗ୍ରାମରେ ଦୀର୍ଘ 35 ବର୍ଷ ହେଲା 400 ପରିବାର ବସବାସ କରିଆସୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଏମାନଙ୍କ ପର୍ଯ୍ୟନ୍ତ ଜମିର ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇନାହିଁ, ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏହି ପରିବାରମାନେ। ପିଲାଛୁଆଙ୍କ ପାଠପଢ଼ା ସମସ୍ୟା ସହ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏମାନେ। ଏନେଇ ଦୀର୍ଘଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ନା ଶୁଣୁଛନ୍ତି ପ୍ରଶାସନ, ନା ଦୃଷ୍ଟି ଦେଉଛନ୍ତି ଜନପ୍ରତିନିଧି। କେବଳ ଭୋଟ୍ ସମୟରେ ବିଭିନ୍ନ କଥା ନେଇ ଭୋଟ୍ ହାତେଇ ଭୁଲି ଯାଉଛନ୍ତି ଏମାନଙ୍କୁ। ତେବେ ସ୍ଥାନୀୟ ତହସିଲଦାର ବିଡିଓଙ୍କୁ ବାରମ୍ବାର ଦାବି କରିଥିଲେ ହେଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି 200ରୁ ଅଧିକ ମହିଳା। ତେବେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ଆଗାମୀ 7 ଦିନ ଭିତରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ବାଘପାଲି 6 ନମ୍ବର ୱାର୍ଡ଼ ଏବଂ ସିଆଲଝିଲି ନୂଆବସ୍ତିର 7 ନମ୍ବର ୱାର୍ଡ଼ରୁ ଆମେ ଆସିଛୁ ଆଜି 250 ମହିଳାରୁ ଉର୍ଦ୍ଧ। ଆମେ ଦୀର୍ଘ ଦିନ ଧରିକି ଦରଖାସ୍ତ କରି ଆସିଛୁ ତହସିଲଦାର, ବିଡ଼ିଓ, ସୋନପୁର ସବ୍ କଲେକ୍ଟର, କଲେକ୍ଟରଙ୍କୁ। କେବେ ଆମର ଦୁଃଖ ନାହିଁ ଶୁଣି ସେମାନେ। ଆଜି ଆମେ ସମସ୍ତେ ଏକତା ହେଇକି ଆସିକି 2 କଣ ଗାଁରୁ ଯତ ଫାଇନାଲ ପଟ ଆମର ଘରଡିଓ ନାଇଁ ପାଇମୁ, ଆମେ ତତ୍ତକ ଏଇ ଆନ୍ଦୋଳନରୁ ନା ଓହରୁ। ଯଦି 7 ଦିନ ଭିତରେ ତା'ର ପଦକ୍ଷେପ କିଛି ନା କରିବେ, ତାମାନେ ରାସ୍ତାରେ ଆମେ ଓହ୍ଲାଇ ଆନ୍ଦୋଳନ କରମୁ। ବସ୍ତିର ବାଘପାଲିର ସମସ୍ତେ ହେଇଛୁ, ଆମର କଟା ପାର୍ଚ ନାଇଁନ, ଆମର ଛୁଆମାନଙ୍କର ସୁବିଧା ନାଇଁନ, ଆମର କୌଣସି ସୁବିଧାର କିଛି ପାଇପାରିଲୁ ନାହିଁ। ଆମେ କେନ୍ସି ଆଡ଼ୁ ସୁବିଧା 7 ଦିନ ଭିତରେ ନାଇଁ ପାଇଲେ ପଞ୍ଚାୟତ ତାଲା ମାରମୁ। ଆମେ ସବୁଆଡ଼େ ସମସ୍ତେ ସବୁ ଗ୍ରୁପ ମା ମାନେ ବାହାରିଛୁ, ସରକାର ତ ବୋଲଛେ ଗ୍ରୁପ ମା ମାନଙ୍କୁ ଦେଖମୁ ବୋଲଛି। ନୂଆ ବସ୍ତି ଏବଂ ଖରଜୁଡ଼ା ଗ୍ରାମ ପଞ୍ଚାୟତର ବାଘପାଲି ଗ୍ରାମର ଆସିଛନ୍ତି। ଏଇଟା ଦୀର୍ଘ 30 ବର୍ଷ ହେଲାଣି ଖରଜୁଡ଼ା ନୂଆ ବସ୍ତିରେ ଲୋକ ରହୁଛନ୍ତି ଏବଂ ବାଘପାଲିରେ 50 ବର୍ଷ ହେଲାଣି ଲୋକ ରହୁଛନ୍ତି। ବାରମ୍ବାର ପାର୍ଚା ପାଇଁ ପଟା ପାଇଁ ଦାବି କଲେ ମଧ୍ୟ ଜିଲ୍ଲାପାଳ ଶୁଣୁନାହାନ୍ତି। ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 30ତମ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁବର୍ଣ୍ଣପୁର ଜିଲ୍ଲାକୁ ଦୁର୍ଘଟଣା ମୁକ୍ତ ଜିଲ୍ଲା ଭାବେ ପରିଗଣିତ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଆରକ୍ଷୀ ଅଧିକାରୀ ଦେବୀପ୍ରସାଦ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସଡ଼କ ସୁରକ୍ଷା ନିୟମ ମାନି ନିଜେ ବଞ୍ଚିବା ସହ ଅନ୍ୟର ଜୀବନ ବଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ପିଡିଡିଆର୍ଡିଏ ସୂର୍ଯ୍ୟ ନାରାୟଣ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସେହିପରି ଉପଜିଲ୍ଲାପାଳ ତଥା ଭାରପ୍ରାପ୍ତ ପରିବହନ ଅଧିକାରୀ ବଳରାମ ମଲ୍ଲିକ ଓ ଏମ୍ବିଆଇ ରବୀନ ପଟ୍ଟନାୟକ ସଡ଼କ ସୁରକ୍ଷାର ନିୟମ ବିଷୟରେ ଆଲୋକପାତ କରିଥିଲେ। ଏ ସଭାକୁ ମନୋରଞ୍ଜନ ଦାସ ପରିଚାଳନା କରୁଥିବା ବେଳେ ଡିଏସ୍ପି ରମେଶ ପାଣିଗ୍ରାହୀ, ସିଡିଏମ୍ପି ପ୍ରମୁଖ ମଞ୍ଚସେନା ଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।